ଏକଦା ଗୋଟିଏ ଗ୍ରାମରେ ଛେଳିଟିଏ ଜଙ୍ଗଲରେ ଚରୁ ଚରୁ ସାଥୀମାନଙ୍କଠାରୁ ବହୁ ଦୂରକୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା। ବହୁତ ଏପଟ ସେପଟ ଧାଇଁ କୌଣସି ସାଥୀଙ୍କୁ ନ ପାଇବାରୁ ଜୀବନ ବିକଳରେ ଗୋଟିଏ ଗୁମ୍ଫାରେ ପଶିଗଲା। ସେଇଟା ଥିଲା ଗୋଟିଏ ବାଘର ଗୁମ୍ଫା। କିଛି ସମୟ ପରେ ବାଛୁରୀଟିଏ ଧାଇଁ ଆସି ସେଇ ଗୁମ୍ଫାରେ ପଶିଲା। ଛେଳିକୁ ଦେଖି ବାଛୁରୀ ଭାବିଲା ଏଇଟା ବୋଧେ ଛେଳିର ଘର ଓ ବାଛୁରୀକୁ ଦେଖି ଛେଳି ଭାବିଲା ଏଇଟା ବୋଧେ ବାଛୁରୀର ଘର। ହେଲେ କେହି ନିଜର ମନ କଥା କାହା ଆଗରେ ପ୍ରକାଶ କଲେନି। ମନେ ମନେ ନିଜ ଭାବନାକୁ ନିଶ୍ଚିତ ରୂପେ ଠିକ୍ ଭାବି ଛେଳି ଗୋଟିଏ କୋଣରେ ଓ ବାଛୁରୀ ଗୋଟିଏ କୋଣରେ ଆନନ୍ଦରେ ଶୋଇଗଲେ। ଠିକ୍ ଅଧରାତି ବେଳକୁ ମହାବଳ ବାଘ ନିଜ ଗୁମ୍ଫାରେ ପଶିଲା। ସେଦିନ ତାକୁ କୌଣସି ଶିକାର ମିଳି ନଥାଏ। ତେଣୁ ଭୋକ ତାକୁ ଯେତିକି ହେଉଥାଏ, ରାଗ ତା'ର ଦ୍ୱିଗୁଣ ହେଉଥାଏ। ଗୁମ୍ଫାରେ ପଶି ସେ ଯେତେବେଳେ ଗୋଟିଏ ପଟେ ଛେଳି ଓ ଅନ୍ୟ ପଟେ ବାଛୁରୀକୁ ଦେଖିଲା, ଖୁସିରେ ତା ମନ କୁହୁଳି ଉଠିଲା। ସେ ମନେ ମନେ ଈଶ୍ୱରଙ୍କୁ ମୁଣ୍ଡିଆଟିଏ ମାରି ପ୍ରଥମେ ବାଛୁରୀ ଉପରକୁ ଲମ୍ଫ ଦେଲା। ବାଛୁରୀ ଆଖି ଖୋଲିବା ପୂର୍ବରୁ ହିଁ ବାଘ ତା ତଣ୍ଟି କଣା କରିସାରିଥିଲା। ବାଘ ଗର୍ଜନରେ ଛେଳିର ନିଦ ଭାଙ୍ଗିଲା। ଆଗରେ ମହାବଳକୁ ଦେଖି ସେ କ'ଣ କରିବ, ଚିନ୍ତା କରିପାରିଲାନି। ଭୟରେ ତା ଗୋଡ଼ ଥରିଲା। ବାଛୁରୀକୁ ଖାଇବା ପରେ ସେ ନିଶ୍ଚୟ ମୋତେ ଖାଇବ। ସେ ଯେତେବେଳେ ଜାଣିଲା ମୋର ମୃତ୍ୟୁ ନିଶ୍ଚିତ, ସେ ଉପାୟଟିଏ ଚିନ୍ତା କଲା। ଶକ୍ତିରେ ତ ସେ ପାରିବନି, ତେଣୁ ବୁଦ୍ଧିରେ ଯଦି ହରାଇ ସେ ମହାବଳ କବଳରୁ ଖସିଯାଏ ତା ଜୀବନ ବଞ୍ଚିଯିବ। ସେ ଛାତିକି ଦମ୍ଭ କରି କହିଲା, କ'ଣ ବାଘ ମାମୁଁ, ଖାଦ୍ୟଟା କେମିତି ଲାଗିଲା? ବୋଧହୁଏ ତମ ପେଟ ପୂରି ନଥିବ। କାଲି କିନ୍ତୁ ଯେଉଁ ମାଲଟା ଆଣିବି ତମେ ତାକୁ 2 ଦିନ ଖାଇବ। ବାଘ ବାଛୁରୀକି ଖାଉ ଖାଉ ଟିକେ ରହିଯାଇ କହିଲା, ଆଚ୍ଛା, ଏ ବାଛୁରୀକୁ ଗୁମ୍ଫାକୁ ତାହେଲେ ତୁ ଆଣିଥିଲୁ? ତୋତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଡ଼ କରିବାକୁ? ଛେଳି ସଙ୍ଗେ ସଙ୍ଗେ କହିଲା, ଈଶ୍ୱର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ଜଙ୍ଗଲରେ ଗୋଟାଏ ମହାବଳ ବାଘ ଅଛି। ଆଜିଠାରୁ ତାର ଖାଦ୍ୟ ଯୋଗାଇବା ଦାୟିତ୍ୱ ତୋର। ପୂର୍ବ ଜନ୍ମରେ ତୁ ତାର ଋଣୀ ଥିଲୁ, ତେଣୁ ଏ ଜନ୍ମରେ ସେ ବୁଢ଼ା ହୋଇଯିବାରୁ ଖାଦ୍ୟ ସଂଗ୍ରହ କରିପାରୁନି। ଅବଶିଷ୍ଟ ଦିନ ତୁ ତାକୁ ଖାଦ୍ୟ ଯୋଗାଇ ଋଣମୁକ୍ତ ହେବୁ। ତାପରେ ଈଶ୍ୱର ମୋତେ କେଉଁଦିନ କେଉଁ ଖାଦ୍ୟ କେଉଁଠାରୁ ଆଣିବି ତାର ସନ୍ଧାନ ଦେଇ ତମ ଗୁମ୍ଫା ଦେଖାଇ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଆଜି ଏଇ ବାଛୁରୀଟିକୁ ତମ ଗୁମ୍ଫାକୁ ଆଣିବାକୁ ଦେଖାଇଥିଲେ, ତେଣୁ ମୁଁ ନେଇ ଆସିଲି। ବାଘ ଛେଳିକି ପ୍ରଶଂସା କରି କହିଲା, ମୋର ଖାଦ୍ୟ ଦରକାର ଥିଲାବେଳେ ତୁ ମୋତେ ଭଲ ଶିକାରଟିଏ ଯୋଗାଡ଼ କରିଦେଇଛୁ। ଛେଳି ହସି ହସି କହିଲା, ଆସନ୍ତାକାଲି ତମ ପାଇଁ ଆହୁରି ବଢ଼ିଆ ଶିକାର ଯୋଗାଡ଼ କରି ଆଣିବି। ରାତି ପାହିଲା। ବାଘ କହିଲା, ଛେଳି, ମୁଁ ତୋତେ ଏଇ ଗୁମ୍ଫାରେ ଅପେକ୍ଷା କରିଥିବି। ବାଛି ବାଛି ଭଲ ଶିକାରଟିଏ ଆଣିବୁ। ଛେଳି ହଁ ମାରି ମେଁ ମେଁ ବୋବାଇ ବୋବାଇ ବାଘ କବଳରୁ ଖସି ଆସିଲା। ଛେଳିର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବାଘ ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲା। ତେଣୁ କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ବେଶୀ।